ପ୍ରିୟ ବିଦ୍ୟୁତ ଗ୍ରାହକ ବନ୍ଧୁ, ଯଦି ଆପଣଙ୍କର କିଛି ପୁରୁଣା ବିଦ୍ୟୁତ ବିଲ୍ ସମ୍ବନ୍ଧୀୟ ବିବାଦୀୟ ବକାୟା ଅଛି, ତେବେ ଆପଣଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ। ମାନ୍ୟବର ଓଇଆରସି ଏକ ଓଟିଏସ୍ ସ୍କିମ୍ ଘୋଷଣା କରିଛନ୍ତି। ଏହି ସୁବର୍ଣ୍ଣ ସୁଯୋଗର ଉପଯୋଗ କରି ପୁରୁଣା ବିଦ୍ୟୁତ ବିଲ୍ ଆରେ ଶୁଣୁଛ, ବାହାରେ ଜୋରସୋର ପ୍ରଚାର ଚାଲିଛି। ଯାହାର ବିଦ୍ୟୁତ ବିଲ୍ ସମ୍ବନ୍ଧୀୟ କିଛି ଅସୁବିଧା ହେଉଛି, ତାହା କ'ଣ ଗୋଟେ ଥରକରେ ସମାଧାନ ହେଇଯାଉଛି? ଆରେ ହଁ, ମୁଁ ବି ଶୁଣିଥିଲି, କୁଆଡ଼େ ଜୋରସୋର ପ୍ରଚାର ହେଉଛି। ମୋ ସାଙ୍ଗ କହୁଥିଲା ମ। ଆଚ୍ଛା, ଯଦି ଶୁଣିଛ ତାହେଲେ ଆମ ପୁରୁଣା ବିଲ୍ ଗୁଡାକ କ୍ଲିୟର କରୁନ। ଇଏ ଦେଇନି ତ। ଆଉ ତ ଗୋଟେ କାମ କରୁନ, ତମେ ଆମର ବକେୟା ଇଲେକ୍ଟ୍ରିକ୍ ବିଲ୍ଟା ମୋତେ ଦଉନ। ମୁଁ ଯିବି, ଆମ ନିକଟସ୍ଥ ଯୋଉ ସେକ୍ସନ ଅଫିସର ନାହାନ୍ତି, ତାଙ୍କ ସାଙ୍ଗେ ପରାମର୍ଶ କରି ବିଲ୍ଟା ପୈଠ କରିଦେଇ ଆସିବି। ଆରେ, ଏ ସ୍କିମ୍ କେବଳ ଆମ ମାନଙ୍କ ପାଇଁ ନୁହଁ, ଏଇଟା ସବୁ କଞ୍ଜ୍ୟୁମର ମାନଙ୍କ ପାଇଁ ଲାଗୁ ହେବ। ଆଉ ଯେଉଁମାନଙ୍କର ଲେଟ୍ ଫାଇନ୍ ଅଛି, ସେମାନଙ୍କୁ କୁଆଡ଼େ 80%ର ରିହାତି ମିଳିପାରିବ। ଲେଟ୍ ଫାଇନ୍ ଥିଲେ 80% ରିହାତି? ଏବଂ ଇଲେକ୍ଟ୍ରିସିଟି ଚାର୍ଜ ଉପରେ 30% ପର୍ଯ୍ୟନ୍ତ ରିହାତି ମିଳିପାରିବ। ଇଲେକ୍ଟ୍ରିକ୍ ଚାର୍ଜ ଉପରେ 30% ରିହାତି, ବାহ ବଢ଼ିଆ। ଆଉ ଆରେ, ମୋ ସାଙ୍ଗ ଆହୁରି କହୁଥିଲା, ଡିସେମ୍ବର 22 ପର୍ଯ୍ୟନ୍ତ ଯାହାର ବକେୟା କିସ୍ତି ବାକି ଅଛି, ସେଇମାନେ ନିକଟସ୍ଥମ ବିଦ୍ୟୁତ ସେକ୍ସନ ଅଫିସରଙ୍କ ପାଖକୁ ଯାଇକି 3 ମାସ ଭିତରେ ତିନୋଟି କିସ୍ତିରେ ପୈଠ କରିପାରିବେ। ଆଜ୍ଞା ହଁ, ଆପଣଙ୍କ ବକେୟା ଅର୍ଥରାଶିକୁ ପୈଠ କରିବା ପାଇଁ ଆପଣଙ୍କ ନିକଟସ୍ଥ ବିଦ୍ୟୁତ କେନ୍ଦ୍ରକୁ ଯାଆନ୍ତୁ, ସେକ୍ସନ ଅଫିସର ସାଙ୍ଗରେ ପରାମର୍ଶ କରି ବିଲ୍ ପୈଠ କରନ୍ତୁ ଏବଂ ରିହାତିର ଲାଭ ଉଠାନ୍ତୁ। ବାସ୍।